आजिठू आरंभ हेबो मैट्रिक परीक्षा मूल्यायन। एही प्रक्रिया रे दशम श्रेणी सहित एसओएससी ओ मध्यमा परीक्षार खाता मध्य मूल्यायन करा जिवो। एने माध्यमिक शिक्षा बोर्ड पक्षरु व्यापक व्यवस्था करा जायछि। चलित थर खाता देखा पई 481 जण मुख्य एग्जामिनरक सह 900 जण डेपुटी एग्जामिनर 8919 जण सहकारी एग्जामिनर 930 स्क्रुटिनाइजरक बोर्ड पक्षरु नियोजित करा जायतिबा सूचना मिलिछि। 10-12 दिन पर्यंत खाता देखा कार्य जारी रहिब। परे ऑनलाइन रे मार्क अपलोड करा जिवो बोली बोर्ड कर्तृपक्ष सूचना देछंती। सेबडे परीक्षा भलो होइथिबारु खाता देखा भलो रहबो एवं परीक्षा फल मध्य आशानुरूप हेबो बोली आशा प्रकाश करिछंती परीक्षार्थी। ଏବେ ସମ୍ପର୍କିତ ଅଧିକ ସୂଚନା ଦେବେ କଟକରୁ ଆମ ପ୍ରତିନିଧି ଇମ୍ରାନ ଖାନ ଆମ ସହିତ ଫୋନ୍ ଇନ୍ରେ ଯୋଡ଼ି ହୋଇଛନ୍ତି। ଇମ୍ରାନ, ଆଜିଠୁ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହେବ, କେତେ ଦିନ ଧରି ଖାତା ଦେଖା ଚାଲିବ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ ସ୍ୱପ୍ନ, ଯାହାକି ଆପଣ କି ସମସ୍ତ ଗୁରୁ ଯାହା କହିଲେ, ଯେହେତୁ ଆଜିଠାରୁ ମାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନ ଆରମ୍ଭ କରାଯିବ, ଏଥିପାଇଁ 58 ମୂଲ୍ୟାୟନ କେନ୍ଦ୍ରକୁ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ 481 ଜଣ ଚିଫ୍ ଏକ୍ସାମିନର ରହିବେ। ତାଙ୍କ ସହିତ 900 ଜଣ ଡେପୁଟି ଚିଫ୍ ଏକ୍ସାମିନର, 8919 ଜଣ ଆସିଷ୍ଟାଣ୍ଟ ଏକ୍ସାମିନର ଏବଂ 930 ଜଣ ସ୍କ୍ରୁଟିନାଇଜରଙ୍କୁ ମଧ୍ୟ ନିଯୁକ୍ତି ଏଥିରେ କରାଯାଇଛି, ଯେଉଁମାନେ ପାଖାପାଖି 5,28,000 ପିଲାମାନଙ୍କର ଖାତା ଦେଖିବେ। କାହିଁକି ଜାଣିଥିବେ, ଯେହେତୁ ଚଳିତ ଥର April 29 to May 7 ଯାଏଁ ମେଟ୍ରିକ ପରୀକ୍ଷା ଚାଲିଥିଲା, ସେଥିରେ ପାଖାପାଖି 5,71,000 ଛାତ୍ରଛାତ୍ରୀ ମାନେ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ଦେଇଥିଲେ ମାତ୍ର 5,28,000 ଛାତ୍ରଛାତ୍ରୀ ମାନେ ପରୀକ୍ଷା ଦେଇଥିଲେ। ଏବଂ ଯେହେତୁ ଯେଉଁ ଖାତା ଦେଖା ଆରମ୍ଭ ହବ, ଏହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ, ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ସେହି ପରୀକ୍ଷାକୁ ନେଇକି ଏହି ଖାତା ଦେଖାଯିବ, ଯେଉଁଥିରେ ହାଇସ୍କୁଲ ସାର୍ଟିଫିକେଟ ରହିଛି, ଯେଉଁଥିରେ ମଧ୍ୟମ ରହିଛି, ଯେଉଁଥିରେ ଏସୋସିଏଟ୍ ରହିଛି। ତ ଏ ତିନୋଟି ମଧ୍ୟମର ଖାତାକୁ ଦେଖିବେ ଏହି ଯୋଉ 58 ମୂଲ୍ୟାୟନ କେନ୍ଦ୍ରରେ ଏହି ପରୀକ୍ଷାର ଖାତା ସବୁ ମୂଲ୍ୟାୟନ କରାଯିବ ଏବଂ ତା ପରଦିନ ଅବସ୍ଥାରେ ପାଖାପାଖି 10-12 ଦିନ ଭିତରେ ଏହି ମୂଲ୍ୟାୟନକୁ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଯେତେବେଳେ ମୂଲ୍ୟାୟନ ସରିବ, ତାର ସବୁ ମାର୍କକୁ ଅନଲାଇନରେ ଅପଲୋଡ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ ଯେଉଁ ପରୀକ୍ଷାର୍ଥୀ ମାନେ ପରୀକ୍ଷା ଦେଇଥିଲେ, ସେମାନେ କିପରି ଭାବରେ ଆସନ୍ତରୂପ ତାଙ୍କର ମାର୍କ ପାଇବେ, ଭଲ ରେଜଲ୍ଟ କରିବେ, ସେ ଆଶା ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଅନ୍ୟପଟେ ଛାତ୍ରଛାତ୍ରୀ ମାନେ ମଧ୍ୟ ସେ ଆଶା ରଖିଛନ୍ତି ସେମାନଙ୍କ ଭଲ ମାର୍କ ଆସିବ। କାହିଁକି ଆମେ ଜାଣିଥିବେ, ଚଳିତ ଥର ଯେହେତୁ କୋଭିଡ କଟକଣା ହଟିଯାଇଥିଲା, ସବୁ ପରୀକ୍ଷାର୍ଥୀ ମାନେ ପରୀକ୍ଷା କେନ୍ଦ୍ରରେ ଆସିକି ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ଦେବା ପରେ ଯେହେତୁ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟିଏ ବିବାଦ ମଧ୍ୟ ଲାଗି ରହିଥିଲା ଯେ ପାଖାପାଖି 40,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ପରୀକ୍ଷା ମଧ୍ୟ ଦେଇନଥିଲେ, ଆବସେଣ୍ଟ ଥିଲେ ସେମାନେ ଫର୍ମ ଫିଲ୍ଅପ୍ କରିବା ସତ୍ତ୍ୱେ, କିନ୍ତୁ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କର ରେଜଲ୍ଟ ଭଲ ହେବ ବୋଲି ସେମାନେ ଆଶା କରୁଛନ୍ତି। ଅନ୍ୟପଟେ ବୋର୍ଡ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ଯେହେତୁ ଖରା ବର୍ତ୍ତମାନ ପଡୁଛି, ବିଭିନ୍ନ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ରରେ ପାଣି ବ୍ୟବସ୍ଥାଠୁ ଆରମ୍ଭ କରିକି କିପରି ଭାବରେ ସୁରୁଖୁରୁରେ ଯୋଉ ପରୀକ୍ଷକମାନେ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଏକ୍ସାମିନର ଅଛନ୍ତି, ଯେଉଁମାନଙ୍କ ପ୍ରତିପାଳନ ଟିମ୍ ଅଛି, ସେମାନେ ସୁରୁଖୁରୁରେ ଆସିକି ଖାତା ଦେଖିବେ, ମୂଲ୍ୟାୟନ କରିପାରିବେ ଏବଂ ସଠିକ୍ ଭାବରେ ଛାତ୍ରଛାତ୍ରୀ ମାନେ କିପରି ଭାବରେ ଆସନ୍ତରୂପ ମାର୍କ ପାଇପାରିବେ ସେ ନେଇ ଲକ୍ଷ୍ୟ ବର୍ତ୍ତମାନ କିଛି ବୋର୍ଡ ସ୍ୱପ୍ନା। ଓକେ, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଇମ୍ରାନ ଖାନ, ଆଜିଠୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ଏବଂ ଏହା 10-12 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଯାହା ପରୀକ୍ଷାର୍ଥୀମାନେ ଚଳିତ ବର୍ଷ କୋଭିଡ କଟକଣା ହଟିଥିବାରୁ ପରୀକ୍ଷା କେନ୍ଦ୍ର ଯାଇ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷା ଭଲ ହୋଇଥିବାରୁ ଆଶାନୁରୂପ ଫଳ ପାଇବେ ବୋଲି ମଧ୍ୟ ଆଶା ପ୍ରକାଶ କରିଛନ୍ତି। ଧନ୍ୟବାଦ ଇମ୍ରାନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।